ପରନ୍ତୁ ଏପରି ତିନି ଜଣ ମହିଳା ଅଛନ୍ତି ଯେଉଁମାନଙ୍କୁ ଝାଡୁ କରିବା କିମ୍ବା ଝାଡୁକୁ ଛୁଇଁବା ମନା ଅଟେ ଏପରି କରିବା ପାପ ଅଟେ ତେବେ ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଶାସ୍ତ୍ର ଅନୁସାରେ ସେହି ତିନି ଜଣ ମହିଳା কেউমানে অটন্তি যে ঝাড়ু করিবা কিংবা ঝাড়ু ছুঁয়া মনে অটে আপন মনে মধ্য যদি নিজের ভাল চাহুমান তেম এপরি তিনজণ মহিলারা কদাপিবি ঝাড়ু করা তে বন্ধু মানে ভিডিওটি সম্পূর্ণ দেখা পূর্ণ কমেট বক্সে ভক্তি হৃদয় জয় মা লক্ষ্মী নিশ্চয় লেখত কারণ ঝাড়ু মাী প্রতীক হয়ে এবং চ্যানেলটি কিন্তু সবসক্রাইব করে নিধু মানে ঘরে কিংবা অফিসে ব্যবহার করা ঝাড়ুর ঝাড়ু ঝাডুকু মাতা লী প্রতীক ভাব মানা যাই মাত্র কে ঝাডু কারণ আপনার গৃহরে কেতে অশুভ ঘটনা ঘটি থাকে বা্তুশা অনুসারে ଝାଡୁ ରଖିବା କିମ୍ବା ଝାଡୁ କରିବା ସମୟରେ ଯଦି ଆମେମାନେ ସାବଧାନ ନହଉ ସତର୍କ ନ ହେଉ ତେବେ ଏହାର ପରିଣତି ଅତ୍ୟନ୍ତ ଭୟଙ୍କର ହୋଇଥାଏ ଏହା ଦ୍ୱାରା ଗୃହରେ ଧନ ହାନି ହୋଇଥାଏ ଧନର ଅଯଥା ଖର୍ଚ୍ଚ ହୋଇଥାଏ ଏବଂ ଗୃହର ସମସ୍ତ ଉନ୍ନତିରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହୋଇଥାଏ ବନ୍ଧୁମାନେ ତେବେ ଆସନ୍ତୁ ଜାଣିବା ସେମାନେ କେଉଁ ମହିଳା ଅଟନ୍ତି ଯେଉଁ ତିନି ଜଣ ମହିଳାଙ୍କ ଦ୍ଵାରା ଝାଡୁ କରାଇବା নিজে ঝাডু ঝাড় কিংবা ছুঁবা উচিত নুহ তে প্রথমে হচ্ছে গর্ভবত মহিলা শাস্ত্র অনুসারে গর্ভবতী মহিলা মানে ঝাড়ু করা কিংবা ঝাড়ু কু ছুঁ বা উচিত নু এপর মান যায় কৌশি গর্ভবতী মহিলা ঘরে ঝাড়ু লগাই উচিত নুহে এপর করা দ্বারা গর্ভরে বড়ু থাকে শিশু কু ଅଧିକ କଷ୍ଟ ସହିବାକୁ ପଡ଼ିଥାଏ ଏହା ଦ୍ୱାରା ଜନ୍ମ ଦେବାକୁ ଯାଉଥିବା ମା କୁ ମଧ୍ୟ ଅଧିକ କଷ୍ଟ ଭୋଗ କରିବାକୁ ପଡ଼ିଥାଏ ଆୟୁର୍ବେଦରେ କୁହାଯାଇଛି ଯେ ଏପରି ସମୟରେ ମହିଳାକୁ ଝାଡୁ ପୋଛା ଲଗାଇବା ଉଚିତ ନୁହେଁ ଆୟୁର୍ବେଦ ଅନୁସାରେ ଏପରି ସମୟରେ ଯୋଗ ଏବଂ ଆସନ କରିବା ଅଧିକ ଲାଭପ୍ରଦ ହୋଇଥାଏ କାରଣ ଝାଡୁ ଲଗାଇବା ପାଇଁ ଦେହରେ ଅଧିକ ପ୍ରେସର ପଡ଼ିଥାଏ ଯେଉଁ କାରଣରୁ ହବାକୁ ଯାଉଥିବା ଶିଶୁକୁ ଅଧିକ କଷ୍ଟ ସହିବାକୁ ପଡ଼ିଥାଏ ଏବଂ ଗରୁଡ଼ ପୁରାଣରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଯେତେବେଳେ କୌଣସି ମହିଳା ନଅ ମାସ କୌଣସି ଶିଶୁକୁ ଗର୍ଭରେ ଧାରଣ କରିଥାଏ ସେତେବେଳେ ସେହି ନାରୀଙ୍କର ମହତ୍ଵ ଅନେକ ବେଶି ବଢିଯାଇଥାଏ କୌଣସି ଗର୍ଭବତୀ ମହିଳାଙ୍କର ପାଦ ସ୍ପର୍ଶ କରିବା ଦ୍ୱାରା ବ୍ୟକ୍ତିଙ୍କୁ ସ୍ୱର୍ଗ ପ୍ରାପ୍ତି ହୋଇଥାଏ ମାତ୍ର ଯେଉଁ ମହିଳା ଗର୍ଭବତୀ ଅବସ୍ଥାରେ ଝାଡ଼ୁ କରିଥାନ୍ତି କିମ୍ବା ଝାଡ଼ୁକୁ ଛୁଇଁଥାନ୍ତି ତାହା ଅନେକ କଷ୍ଟକର ହୋଇଥାଏ କିମ୍ବା ଯଦି ଅନ୍ୟ କୌଣସି ବ୍ୟକ୍ତି ଗର୍ଭବତୀ ମହିଳାମାନଙ୍କୁ ଝାଡ଼ୁ କରାଇଥାନ୍ତି କିମ୍ବା ଅନ୍ୟ କୌଣସି କାର୍ଯ୍ୟ କରାଇଥାନ୍ତି ଯାହା ଗର୍ଭବତୀ ମହିଳାମାନଙ୍କୁ କଷ୍ଟ ଦେଇଥାଏ উক্ত ব্যক্ত ঘৰ পাপ লাগি থ গৰ্ভৱতী অৱস্থাৰে সৰ্বদা আৰাম যোগ আচিত যোগ এসন কৰিব দ্বাৰা শিশুৰ উচিত বৈ শিশু বুদ্ধিমান শাস্ত্ৰ অনুসৰি কোনো অসুস্থ ব্যক্তি কিমাৰ পিছত ব্যক্তি মানুহ কোনো কাৰ্যা উচিত নুহে সৰম কৰা উচিত এপরি পরিস্থিতিরে যেতবে ঝাড়ু করিবার কথা উঠে তেবে কোনসি অসুস্থ কিংবা রোগগ্রস্ত মহিলা মানুষ ঝাড়ু করিবা কিংবা ঝাড়ুক ছুঁইবা উচিত নুহে এপরি অবস্থারে ঝাড়ু করা কিংবা ঝাড়ুক ছুঁ বা পাওয়ারা ওলটা বেমারে পড়া ব্যক্তিগি কারণ ঝাডু ঝাড়ুয়ারাপ ব্যক্তিকে পর্প্ত উজ্জার আবশ্যক হয়ে থাকে এবং জনে অসুস্থ ব্যক্তি পাখে সেটি মাত্রার উর্জা নাই সেই কোনসি অসুস্থ কিংবা রোগগ্রস্ত মহিল ঝাড়ু করা উচিত নুহে মানা যায় যদি কোনসি অসুস্থ ব্যক্তি ঝাড়ু করতে এহার কুপ্রভাব ଗୃହ ଉପରେ ପଡ଼ିଥାଏ ଯାହାଫଳରେ କି ଗୃହରେ ଧନର ହାନି ହୋଇଥାଏ ବେମାରରେ ପଡ଼ିଥିବା ବ୍ୟକ୍ତି ଜଣକ ଆହୁରି ଅଧିକ ରୋଗଗ୍ରସ୍ତ ହୋଇଯାଇଥାନ୍ତି ତୃତୀୟରେ ମାସିକ ଧର୍ମରେ ଯେଉଁ ସମୟରେ ଜଣେ ନାରୀଙ୍କର ମାସିକ ଧର୍ମ ହୋଇଥାଏ ସେହି ସମୟରେ ଝାଡ଼ୁ କରିବା କିମ୍ବା ଝାଡ଼ୁକୁ ଛୁଇଁବା ଉଚିତ ନୁହେଁ ଏପରି କରିବା ଦ୍ଵାରା ଝାଡ଼ୁର ଅପମାନ ହୋଇଥାଏ ମାସିକ ଧର୍ମରେ ଯେଉଁ ଯନ୍ତ୍ରଣା ହୋଇଥାଏ তাহা বোধুই খুব কম লোকো জানিथिবি এবং তাহা এক নারী ভাল ভাবে জানিथिबो जणी নারীৰ মাসিক ধর্ম সময়ৰে নাহি ৰোসেই ঘৰକୁ চিবা উচিত আউনা झाড়ু কৰিবো উচিত এবং মাসিক ধর্ম সময়ৰে তুলসীৰে জল চড়াইবা মধ্য উচিত নহি মানা যায় যে মাসিক ধর্ম সময়ৰে যদি কোনোসী নারী ৰোসেই ঘৰକୁ যায় কিংবা গৃহৰে ছাঁড়ু পছা লগায়। তে্বারা সেই নারী কু পাওয়ারা ঝাড়ু অপবিত্র হয়ে যাই এবং মাতা লমী মধ্য ক্রোধিত হয়ে যাই থাকে যা কি গৃহরে উন্নতি বাধা সৃষ্টি হয়ে থাকে এবং গৃহরে ধন হানি মধ্য হয়ে ଏପରି ପରିସ୍ଥିତିରେ ଯେଉଁ ବ୍ୟକ୍ତି ମାସିକ ପୀଡ଼ା ଭୋଗ କରୁଥିବା ନାରୀମାନଙ୍କ ଦ୍ୱାରା କଷ୍ଟକର କାର୍ଯ୍ୟ କରାଇଥାନ୍ତି କିମ୍ବା ଝାଡୁ ପୋଛା ଲଗାଇଥାନ୍ତି ସେହି ବ୍ୟକ୍ତି ମଧ୍ୟ ପାପର ଭାଗିଦାର ହୋଇଥାନ୍ତି କାରଣ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି ଯେ ଜଣେ ନାରୀ ନିଜର ମାସିକ ଧର୍ମ ସମୟରେ ବିଶ୍ରାମ କରିବା ଉଚିତ ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି ଯେ ମାସିକ ଧର୍ମ ସମୟରେ ଈଶ୍ୱରଙ୍କର ପ୍ରତିମାକୁ ମଧ୍ୟ ଛୁଇଁବା ଉଚିତ ନୁହେଁ ମାସିକ ଧର୍ମ ସମୟରେ ଯଦି ଆପଣଙ୍କର କୌଣସି ବ୍ରତ ପଡୁଛି ତେବେ ଆପଣ କେବଳ ଉପବାସ କରି ହିଁ ଏହି ବ୍ରତକୁ ପାଳନ କରିବା ଉଚିତ ଈଶ୍ୱରଙ୍କର ପୂଜା କରିବା ଏହି ସମୟରେ ଉଚିତ ନୁହେଁ ଏହି ସମୟରେ ଘଣ୍ଟି କିମ୍ବା ଶଙ୍ଖ ବଜାଇବା ମଧ୍ୟ ଉଚିତ ନୁହେଁ ଶାସ୍ତ୍ରରେ ଏହା ମଧ୍ୟ ଉଲ୍ଲେଖ ଅଛି ଯେ ଯେଉଁ ବ୍ୟକ୍ତି মাসিক ধর্ম এবং নারী সেবা করে সে ব্যক্তি মা কৃপা প্রাপ্ত করে গুরুত্বপূর্ণ কথা হ্যাঁ যে আপন মানে কে জানিক ধর্মের নারী মানে রোষকি অনুচিত এবং রোস খাদ্য রাধা কাহকি অনুচিত অটে বন্ধু মানে এই সময় নারী মান শরীর ଅବଶେଷ ଗୁଡ଼ିକ ନିର୍ଗତ ହୋଇଥାଏ ତାହା ଦ୍ଵାରା ଖାଦ୍ୟ ମଧ୍ୟ ଦୂଷିତ ହୋଇଯାଇଥାଏ ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ ଶରୀରକୁ କଷ୍ଟ ହେଉଥିବା ସମୟରେ ମନରେ ଦୁଃଖ ଥିବା ସମୟରେ ଯେଉଁ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ ସେହି ଖାଦ୍ୟ ବିଷ ସଦୃଶ ହୋଇଥାଏ ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି ଯେ କୌଣସି ରୋଗଗ୍ରସ୍ତ ବ୍ୟକ୍ତିଙ୍କୁ ଖାଦ୍ୟ ପ୍ରସ୍ତୁତ କରିବା ଉଚିତ ନୁହେଁ ସେଥିପାଇଁ କୁହାଯାଏ ଯେ ମାସିକ ଧର୍ମ ସମୟରେ କୌଣସି ନାରୀଙ୍କୁ ରୋଷେଇ ଘରକୁ ଯିବା ଉଚିତ ନୁହେଁ ମାସିକ ଧର୍ମ ବିଷୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ଯେ ସ୍ୱାମୀ ସ୍ତ୍ରୀ ଏହି ସମୟରେ ନିଜ ଭିତରେ ଦୂରତା ରକ୍ଷା କରିବା ଉଚିତ ଏହି ସମୟରେ ସମ୍ଭୋଗ କରିବା କିମ୍ବା ନିଜ ସ୍ତ୍ରୀଙ୍କ ଉପରେ କୌଣସି ଚାପ ପକାଇବା ପାପ ସହିତ ସମାନ ହୋଇଥାଏ ସ୍ଵୟଂ ଭଗବାନ କହିଛନ୍ତି ଯେଉଁ ନାରୀ ମାସିକ ଧର୍ମରେ ପୀଡ଼ିତ ଥିବେ ସେମାନଙ୍କୁ କୌଣସି ପ୍ରକାର କଷ୍ଟ ଦେବା ଉଚିତ ନୁହେଁ ସେହି ବ୍ୟକ୍ତିଙ୍କର ସେହି ସମୟରେ ସେବା କରିବା ଉଚିତ ସେମାନଙ୍କୁ ଯଥାସମ୍ଭବ ଆରାମ ଦେବା ଉଚିତ ଏବେ ଶିଶୁ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ବନ୍ଧୁମାନେ କଣ ଆପଣମାନେ ଜାଣନ୍ତି ଯେ ମାସିକ ଧର୍ମ ସମୟରେ ଶିଶୁକୁ ସ୍ତନ୍ୟପାନ କରାଇବା ଉଚିତ ନା ଅନୁଚିତ ବନ୍ଧୁମାନେ ଗୋଟିଏ ମାଆର କ୍ଷୀର ଅମୃତ ସମାନ ହୋଇଥାଏ ଏହି କ୍ଷୀର କୌଣସି ବି ପରିସ୍ଥିତିରେ ଦୂଷିତ ହୋଇନଥାଏ ତେବେ ବନ୍ଧୁମାନେ ଯେକୌଣସି ବି ପରିସ୍ଥିତିରେ ଗୋଟିଏ ଶିଶୁ ନିଜ ମା ଠାରୁ ସ୍ତନ୍ୟପାନ କରିପାରିବ ତେବେ ବନ୍ଧୁମାନେ ମାସିକ ଧର୍ମ ସମୟରେ ନାରୀମାନଙ୍କୁ କେଉଁ ସବୁ ଜିନିଷ ନ ଖାଇବା ଉଚିତ ମାସିକ ଧର୍ମ ସମୟରେ ମହିଳାମାନଙ୍କୁ ଅଧିକ ତୈଳାକ୍ତ ଜିନିଷ ତେଲ ଭାଜି ଜିନିଷ ଏବଂ ଥଣ୍ଡା ଜିନିଷ ଖାଇବା ଉଚିତ ନୁହେଁ ଆମିଷ କିମ୍ବା କୌଣସି ନିଶା ଦ୍ରବ୍ୟର ମଧ୍ୟ ସେବନ କରିବା ଉଚିତ ନୁହେଁ ମାସିକ ଧର୍ମ ସମୟରେ ସୂର୍ଯ୍ୟ କିରଣଙ୍କୁ ମଧ୍ୟ ଦେଖିବା ଉଚିତ ନୁହେଁ ବନ୍ଧୁମାନେ ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଆମେ ଯେଉଁ ରଜ ପର୍ବ ପାଳନ କରିଥାଉ ସେତେବେଳେ ମାତା ଧରିତ୍ରୀ ଏବଂ ମାତା ଲକ୍ଷ୍ମୀ ରଜସ୍ୱଳା ହୋଇଥାନ୍ତି ସେଥିପାଇଁ ସବୁ ନାରୀମାନେ ଏହି ଦିନକୁ ପାଳନ କରିଥାନ୍ତି ରଜର ତିନି ଦିନ ପର୍ଯ୍ୟନ୍ତ ମହିଳାମାନେ କୌଣସି କାର୍ଯ୍ୟ କରିନଥାନ୍ତି ଏବଂ ଚତୁର୍ଥ ଦିନ ବସୁମତୀ ସ୍ନାନ ହୋଇଥାଏ ତେଣୁ ଏହାର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ହେଉଛି ରଜ ଏହାର ଏକ ଶଯ୍ୟା ପ୍ରମାଣ ହେଉଛି ରଜ କୌଣସି ନାରୀ ରଜସ୍ୱଳା ଅବସ୍ଥାରେ ସର୍ବଦା ବିଶ୍ରାମ କରିବା ଉଚିତ ভগবান নিজে হি আম এর উদাহরণ দিচ্ছি তেবে বন্ধু মানে যদি ভিডিওটি আপনার লাগি লাগে ভিডিওটি লাইক এবং চ্যানেলটি নিশ্চয় সাবস্ক্রাইব করে নবে